ଥରେ ଜେନ୍ ଗୁରୁ ନେନେଙ୍କଠାରେ ଜାତ ହେଲା ବିଚିତ୍ର କାମଟିଏ କରିବାର ଝୁଙ୍କ। ତାହା ଥିଲା ତାସକୁ ସଜାଇ ଗୋଟିଏ 30 ମହଲା ବିଶିଷ୍ଟ ଘରଟିଏ ତିଆରି କରିବାର ଇଚ୍ଛା। ଏହା ଥିଲା ଏକ ଅତ୍ୟନ୍ତ କଷ୍ଟପ୍ରଦ କାର୍ଯ୍ୟ, କିନ୍ତୁ ଜେନ୍ ସାଧକମାନେ ଅନେକ ସମୟରେ ଏଭଳି କାର୍ଯ୍ୟ ସବୁ କରୁଥିଲେ। ଏଭଳି ଏକ ଅତ୍ୟନ୍ତ ସୂକ୍ଷ୍ମ କାର୍ଯ୍ୟଟିକୁ ସମ୍ପାଦନ କରିବା ଲାଗି ଯେଉଁ ଧ୍ୟାନ ଓ ଯେଉଁ ସାଧନ ଲୋଡ଼ା, ତାଙ୍କୁ ହାସଲ କରିବା ଏଭଳି ପ୍ରୟାସ ପଛରେ ରହୁଥିବା ମୂଳ ଉଦ୍ଦେଶ୍ୟ, ତେବେ ସେ ଯାହା ହେଉ, ନେନେ ଏଭଳି କାମଟିଏ କରିବାକୁ ସ୍ଥିର କଲେ। ପ୍ରତିଦିନ ସେ ଘଣ୍ଟା ଘଣ୍ଟା ଧରି ତାସ ସଜାଇ ଘର ତିଆରି କରିବାର ଚେଷ୍ଟା କରୁଥିଲେ, କିନ୍ତୁ ତାହା ବାରମ୍ବାର ଭାଙ୍ଗି ପଡ଼ୁଥିଲା। ନେନେ ପୁଣି ଥରେ ତାହା ମୂଳରୁ ଆରମ୍ଭ କରୁଥିଲେ। ମାସଟିଏ ବିତିଗଲା, ନେନେ ସଫଳ ହୋଇପାରିଲେ ନାହିଁ। ଏମିତି ଏକ ହେଲା, ଆଉ ମାତ୍ର ଗୋଟିଏ ମହଲା ସଜଡ଼ା ଯିବାର ବାକି ଥିବ ବେଳେ ତାସ ଘର ଭାଙ୍ଗି ପଡ଼ୁଥିଲା। କିନ୍ତୁ ନେନେ ଥିଲେ ଅବିଚଳିତ। ଦିନେ ଜଣେ ବନ୍ଧୁ ନେନେଙ୍କୁ କହିଲେ, ତୁମେ ସେଇ କାମ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି କରିଚାଲୁଛ, ପୁଣି ଦିନ ଦିନ ଧରି କରିସାରିଲଣି। ତୁମ ମନରେ ବିରକ୍ତ ବା ହତାଶ ଆସୁନାହିଁ କେମିତି? ନେନେ କହିଲେ, ଏହା ପଛରେ ଗୋଟିଏ ସରଳ ତତ୍ତ୍ୱ ଅଛି। ପ୍ରତିଥର ବିଫଳ ହେବା ପରେ ମୁଁ ଆଶ୍ୱସ୍ତ ହେଉଛି ଯେ ଯାହା ହେଉ, ପରିଶେଷରେ ସଫଳ ହେବା ପୂର୍ବର ମୁଁ ସାମ୍ନା କରିବାକୁ ଥିବା ବିଫଳତାର ସଂଖ୍ୟାରୁ ଗୋଟିଏ କମିଗଲା। ତେଣୁ ମୁଁ ସଫଳତାର ପାଖାପାଖି ହେଲି।